हे गाई जय श्री राम। morning. How are you? ମୁଁ ଏ ପଳେଇ ଆସିଛି ମାମୁଁ ଘରକୁ କାରଣ ମୋତେ ଆଜି କଟକ ଯିବାର ଥିଲା। अच्छा ठीक है। ଗାଡ଼ିରେ ବସି ପଳେଇ ଆସିଲି କଟକ ପହଞ୍ଚିଛୁ କି ନାହିଁ ଏଠି ଆଗରେ ଦେଖିବାକୁ କଲେଜ ଛକ ପାଖରେ ଗେଟ୍ ବର୍ଷା ହେଇକି ଭୁଷୁଡ଼ି ପଡ଼ିଛି ପୁରା ଜାମ୍ ପୁରା। ତାପରେ ଯେତେ ପ୍ରକାର ଆମେ ବସି ପହଞ୍ଚିଗଲି ରୁମ୍ରେ। ତାପରେ ରାତିରେ ମୁଁ ପଳେଇ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ। କଟକ ମାନେ ତ ଦଶହରା ପୁରା ଫେମସ୍, ସେଥିଲାଗି ଟିକେ ବୁଲାବୁଲି ନ କଲେ କ'ଣ ହେବ, ସେଥିଲାଗି ଫାଷ୍ଟ ପଳେଇ ଆସିଲି ଛତ୍ର ବଜାର ପାଖକୁ। ଛତ୍ର ବଜାରରେ ମାଆଙ୍କ ମେଢ଼ ବହୁତ ସୁନ୍ଦର ହେଇଥିଲା। ଛତ୍ର ବଜାରରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏବେ ଆଗକୁ ଚାଲିଛି। ଆଗକୁ ଗଲାବେଳକୁ ପୁରା ଦେଖିପାରୁଥିବେ କଟକ ପୁରା ଲାଇଟିଂରେ ପୁରା ସଜା ହେଇକି ପୁରା ଝଲମଲ କରୁଛି ପୁରା। ରାସ୍ତାରେ ଏତେ ସାରା ଲାଇଟ୍ ଦେଖି ମୁଁ ଆସି ପହଞ୍ଚି ଯାଇଛି କଲେଜ ଛକ ମାଆଙ୍କ ମେଢ଼ ପାଖରେ। ଏଠି ଏକ ସେ ବର୍କର ଏକ ବହୁତ ସୁନ୍ଦର ସୁନ୍ଦର ମେଢ଼ କଟକରେ ଦେଖିବାକୁ ମିଳୁଛି। ସଜାସଜିରେ ବି ଯେମିତି ଏକ ସେ ବର୍କର ଏକ, ସେମିତି ମାଆଙ୍କ ମେଢ଼ ବି ଏକ ସେ ବର୍କର ଏକ। ଏମିତି କଥାବାର୍ତ୍ତା ଭିତରେ ମୁଁ ଆସି ରାଣୀହାଟରେ ପହଞ୍ଚି ଯାଇଛି। ରାଣୀହାଟରେ ପହଞ୍ଚି ସାରିଲା ପରେ ତାପରେ ମୁଁ ଆଗକୁ ଚାଲି ତାପରେ ପୁଣି ଆଉ ଗୋଟେ ଏଗେନ୍ ରାଣୀହାଟରେ ଆଉ ଗୋଟେ ମେଢ଼ ବି ହେଇଥିଲା, ସେଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ସେମାନେ ଅଲଗା ଥିମ୍ରେ କରିଥିଲେ ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ମୁଁ ଆସି ପହଞ୍ଚି ଯାଇଛି ମଙ୍ଗଳାବାଗ ମାଆଙ୍କ ମେଢ଼ ପାଖରେ। ମଙ୍ଗଳାବାଗରେ ଆହୁରି ବେଟର ଦେଖାଯାଉଥିଲେ, ଆହୁରି ସୁନ୍ଦର ଦେଖାଯାଉଥିଲେ ମା। ମଙ୍ଗଳାବାଗରେ ଦେଖି ସାରିଲା ପରେ ଆଉ କିଛି ବାଟ ଗଲା ପରେ ଆଉ ଗୋଟେ ମେଢ଼ ବି ଦେଖିଲି। ଏମିତି ଗୋଟେ ପରେ ଗୋଟେ ମେଢ଼ ଦେଖି ସାରିଲା ପରେ ମୁଁ ଫାଇନାଲି ପହଞ୍ଚି ଯାଇଛି ଗଙ୍ଗା ମନ୍ଦିର ମେଢ଼ ପାଖରେ। ଅଲମୋଷ୍ଟ ଆଜି ଯେତିକି ହେଇପାରିଲା ସେତିକି ମେଢ଼ ବୁଲାବୁଲି କରିସାରିଲା ପରେ ଫାଇନାଲି ପହଞ୍ଚିଗଲି ଛତ୍ର ବଜାରର ଆଉ ଗୋଟେ ମେଢ଼ ପାଖରେ। ସେ ବହୁତ ସୁନ୍ଦର ସେ ମେଢ଼ ହେଇଥିଲେ। ତାପରେ ଅଲଗା ଡେକୋରେସନ୍ ମଧ୍ୟ ଜଗନ୍ନାଥଙ୍କର ସବୁ ବେଶ ବି ଆଜି ମାନେ ଦେଖେଇଥିଲେ, ଏଠି ବହୁତ ସୁନ୍ଦର ହେଇଥିଲେ। ତାପରେ ଟିକେ ଇଚ୍ଛା ହେଇଥିଲା ଜୋବ୍ରା ବଜାର ଆଡ଼କୁ ବୁଲି ଆସିବା ପାଇଁ। ଜୋବ୍ରା ବଜାରରେ ମାଆଙ୍କ ମେଢ଼ ଆହୁରି ସୁନ୍ଦର ଦେଖାଯାଇଥିଲା। ଜୋବ୍ରା ବଜାର ଲାଷ୍ଟ ଦେଖି ମୁଁ ପଳେଇ ଆସିଥିଲି ଘରକୁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ଲାଇକ୍ ସେଣ୍ଡ ସବସ୍କ୍ରାଇବ୍ କରି ରହିଲି। ରାଧେ ରାଧେ।